ଏଇପା ଆସିଗଲାନି। ହଁ, ଆସିଗଲି, ଏଇଟା ନିଅ। ହଉ, ଇଏ କଣ ଯାଦୁ ମଲମ ନେଇକିନା ଆଇଛ? ହଁ, ଯାଦୁ ମଲମ ଆଣିଯିବା। ଏଇ ଯୋଉ ଗୋଟା ମଝିରେ ଥରେ ସମସ୍ତେ ଗୋଟା କରୁନଥିଲେ ମୋବାଇଲରେ, ଏ ବିଲ ସାର ସାର ପାଣି ବାଜି କୁଣ୍ଡେଇ ହେଲାଣି, ତାଙ୍କର ସେ କୁଣ୍ଡେଇ ବୋଧେ ଏପର୍ଯ୍ୟନ୍ତ କମୁନି ନା କ'ଣ? ମୁଁ ସେଇ ସକାଶେ ଆଣିଛି ଯାଦୁ ମଲମ ପାଞ୍ଚଟା। ଯେଉଁମାନଙ୍କର ଏଥରକ କୁଣ୍ଡେଇ ହବ, ସେମାନଙ୍କୁ ଗୋଟା ନାଖା ଦେଇଦେବା, ବାଣ୍ଟିଦେବା ଆଉ। ସେ ଗୀତଟା ବାହାରିଛି ବୋଲି ସମସ୍ତେ ରିଲ୍ସ କରୁଛନ୍ତି, ତାପରେ କଣ ତମେ ଯାଦୁ ମଲମ ନେଇକିନା ଆସିବ? ଓ, ସେଇଟା ଗୀତ ବାହାରିଛି? ଆଉ କଣ? ମୁଁ ଭାବିଲି ବୋଧେ ସିଏ ବର୍ଷା ଦିନ ବୋଧେ ତଳି ଫଳି ରୋଇବାକୁ ଯାଇଥିଲେ, ବିଲ ସାର ପାଣି ବାଜି ଯାଇଛି ତାଙ୍କର ସେଇଠି, ଆଉ ବୋଧେ କୁଣ୍ଡେଇ ଚାଲିଛି ଏପର୍ଯ୍ୟନ୍ତ, କୁଣ୍ଡିଆ କମୁନି। ଆଉ ମୁଁ ସେ ସକାଶେ ନେଇଆଇଲି ଏତେ ଗୁରା। ଆଉ ଏଥରକ ଯଦି ବି କାହାର କୁଣ୍ଡା କୁଣ୍ଡି ହଉଥିବ, ତାହେଲେ ଗୋଟେ ନାଖା ରିଲ୍ସରେ ବି ଆମେ ପଠେଇଦେବା, ଏ ମଲମ ମାର, କୁଣ୍ଡିଆ ଭଲ ହେଇଯିବ, ତାଙ୍କୁ କହିଦେବା। ତମେ ମୁହଁ ଗୋଟେ ଲାଜ ମାଡୁନି? ଆରେ, ସିଏ କଥାଟା ବୁଝିପାରୁ, ସିଏ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କୁଣ୍ଡେଇ ହବା ଚାଲିଛି। କାଲି ବି ମୁଁ ଦେଖୁଥିଲି, କୁଣ୍ଡେଇ ହବା ଚାଲିଛି, କୁଣ୍ଡେଇ ହବା ଜମା କମୁନି ଲୋକଙ୍କର। ତେଣୁକରି ଆପଣଙ୍କୁ ମୁଁ କହୁଛି, ଏଇଟା ଆପଣମାନେ ସବୁ ତାଙ୍କୁ ଯାହାର କୁଣ୍ଡେଇ ହଉଥିବ ଦେଇଦେବେ ଗୋଟା ନାଖା, କମିଯିବ, କିଛି ଅସୁବିଧା ନାହିଁ, କମିଯିବ। ତମେ ତମର ବାଣ୍ଟୁଥାଅ, ମତେ ମୋ ପରିବା ଦିଅ, ମୁଁ ମୋର ନେଇକିନା ଯାଏ। ଆକୁ ବାଣ୍ଟିବନି କାହାକୁ? ତମେ ତମର ବାଣ୍ଟ ଆଣିଛ। ତମେ ଦେଖିନ? ତମେ ବା ଦେଖିଛ ସେ ରିଲ୍ସ। ତମେ ଗୋଟା କାଲି କ'ଣ ରିଲ୍ସ କରିଥିଲ? ଏଇ ରିଲ୍ସ ନା କୋଉଟା? ଏ ନା, ଆମ ଗୋଟା ମନେ ପଡୁନି। ତମେ ଗୋଟା କାଲି କ'ଣ ତମେ କରିଥିଲ? ତମେ ନେଇକି ଆସ। ଏଇ, ମୋର ଆଉ ମନେ ପଡୁନି। ଆଉ କ'ଣ, ବିଲ ସାର ବାଜିକିନି କୁଣ୍ଡେଇ ହଉଛି ବୋଲା, 3-4 ମାସ ହେଲା କୁଣ୍ଡେଇ ହବା ଚାଲିଛି, ଆସି ମୁଗ ବୋଇଲାଣି ତାଙ୍କର, ସେ ସାର ପାଣି ଏପଟ।